ଏବେ ଆସି ମନ୍ଦିର ପାଖରେ ପହଞ୍ଚିଛୁ। ସେପଟ ସାଇଡ୍ ପଛରେ ଅଛି ମନ୍ଦିର, ସେପଟ ସାଇଡ୍ ଅଛି ମନ୍ଦିର। ଆଉ ଏପଟେ ଅଛି ମାନେ ପୋଖରୀ ଆସିଛୁ, ପୋଖରୀରେ ଗାଧାଗାଧି କରିସାରି ମନ୍ଦିର ଯିବୁ। ମାନେ ଦେଖିପାରୁଥିବେ ଏଇଟା ହଉଛି ଠାକୁର ଲାଚିତା ମାଙ୍କ ପୋଖରୀ ଦେଖିପାରୁଥିବେ। ମାନେ ପୋଖରୀ ସାରା ଏ ଗାଈ ଜୟଜନା ମାନେ ରାତିରେ ବ୍ଲଗ ଅଛି କଣ ପାଇଁ ନା ମାନେ ବାଲେଶ୍ୱର ଏବେ ଅଛି ମାନେ ବସ୍ ଟା ଏଠି ରହିଲା ମାନେ ଯାଉଛି ଏବେ ଲାଚିତା ମାଙ୍କ ମନ୍ଦିର କତିକି। ଆଉ ସେଥିପାଇଁ ହଉଛି ଠାକୁରଙ୍କ ଯୋଉ ମାନସିକ ଅଛି ସେଥିପାଇଁ ଯାଉଛୁ ଆମେ। ଆଉ ପୁରା ଭିଡ଼ିଓ ବାଲା ଲାଷ୍ଟ ଦେଖିବେ କଣ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି, ମୋବାଇଲରେ ଚାର୍ଜ ନଥିଲା। ଆଉ ପୁରା ଭିଡ଼ିଓ ବାଲା ଲାଷ୍ଟ ଦେଖିବେ, ଠିକ୍ ଅଛି। ଆଉ ଚାଲନ୍ତୁ ଆମର ବସ୍ ଯାଉଛନ୍ତି ଦେଖିପାରୁଥିବେ, ଜାଗାଟା ପୁରା କୁଆ ଲାଗୁଛି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ମାନେ ସକାଳ ସକାଳଟାର। ଆଉ ଏପଟେ ବସ୍ଟା ଦେଖିଦେଲି, ଏପଟେ ମୋ ମୁହଁଟା ବି ଟିକେ ଦେଖେଇଦେଲି। ଆଉ ଚାଲନ୍ତୁ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଛୁ। ସେପଟ ସାଇଡ୍ ପଛରେ ଅଛି ମନ୍ଦିର, ସେପଟ ସାଇଡ୍ ଅଛି ମନ୍ଦିର। ଆଉ ଏପଟେ ଅଛି ମାନେ ପୋଖରୀ ଆସିଛୁ, ପୋଖରୀରେ ଗାଧାଗାଧି କରିସାରି ମନ୍ଦିର ଯିବୁ। ମାନେ ଦେଖିପାରୁଥିବେ ଏଇଟା ହଉଛି ଠାକୁର ଲାଚିତା ମାଙ୍କ ପୋଖରୀ ଦେଖିପାରୁଥିବେ। ମାନେ ପୋଖରୀ ସାରା ମାଛ ପୁରା, ଏଇଟା ହଉଛି ଲାଚିତା ମାଙ୍କ ପୋଖରୀ। ଏଟା ମାନେ ଯୋଉ ଦେଖିପାରୁଥିବେ ମାଛ ତାର ଏତେ ଖେଳୁଛି, ମାନେ ବହୁତ ପୋଖରୀ ଭିତରେ ପୋଖରୀ ସାରା ପୁରା ମାଛ ଅଛି ଏଠି। ଗାଇସ୍ ମାନେ ଦେଖିପାରୁଥିବ ଏଇଟା ହଉଛି ଠାକୁର ମାଙ୍କ ମନ୍ଦିର। ମାନେ ମନ୍ଦିର ଏବେ ଖୋଲା ହେଇନି, ମନ୍ଦିର ଖୋଲାକୁ କେତେବେଳେ 8:30 ବେଳକୁ ମନ୍ଦିର ଖୋଲା ହବ। ମନ୍ଦିର ଖୋଲା ହେଇ ସାରିଲା ପରେ ଠାକୁରଙ୍କୁ ମାଙ୍କୁ ବି ଦେଖେଇବୁ। ଚାଲନ୍ତୁ ସମସ୍ତେ ଯୋଉ କହିଥିଲି ଏଇଟା ଠାକୁରଙ୍କୁ ଯୋଉ କହିଥିଲି ଏଇ ପୋଖରୀରେ ଏବେ ଠାକୁରଙ୍କ ପୋଖରୀରେ ଗାଧେଇଲୁ। ଆଉ ଗାଧେଇ ରେଡି ହେଇଗଲେ ମାନେ ଚାଲନ୍ତୁ ଠାକୁରଙ୍କ କତିକି ଯିବା। ଏଇଠି ହଉଛି ମାଙ୍କ ପାଇଁ ଯୋଉ ମାଛ ଛଡା ହଉଛି ଏଠି ଦେଖିପାରୁଥିବେ। ଆମେ ଲାଚିତା ମାଙ୍କ ମନ୍ଦିର ଦ୍ୱାର ଖୋଲି ଯାଇଛି, ତମ ସମସ୍ତଙ୍କୁ ମାଙ୍କୁ ଦେଖାଉଛି, ଦର୍ଶନ ବି ତମ ସମସ୍ତଙ୍କୁ କରଉଛି। ଚାଲନ୍ତୁ ଦେଖିପାରୁଥିବେ ଏଇଟା ଠାକୁର ମାଙ୍କ ମନ୍ଦିର ବା ଦେଖିପାରୁଥିବେ। ଚାଲନ୍ତୁ ମାଙ୍କ କତିକି ଯିବା। ଏପଟେ ଦେଖେଇଦେଲେ ଲାଚିତା ମାଙ୍କ ମନ୍ଦିର ବି ତମେ ଦେଖେଇଦେଲି, ଠାକୁରଙ୍କୁ ବି ଦେଖେଇଦେଲି ଦେଖିପାରୁଥିବେ। ଆଉ ଏପଟେ ବି ରାଧାକୃଷ୍ଣ ମନ୍ଦିର ବି ତମ ସମସ୍ତଙ୍କୁ ବି ଦେଖଉଛି, ଠିକ ଅଛି। ଆଉ ଦେଖିପାରୁଥିବେ ମାଙ୍କ ଦ୍ୱାରା ବୁଲାବୁଲି ଏବେ ସରିଗଲା। ଏବେ ଆମେ ଘରକୁ ଯିବୁ। ଆଉ ମୁଁ ଏଠି ଭିଡ଼ିଓ ଏଣ୍ଡ କଲି। ଆଉ ଭିଡ଼ିଓ ଟିକେ ତମ ସମସ୍ତଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବ। ଦେଖା ହବା ଗୋଟେ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।